ଫାଇନାଲି ଏତେ ଦିନ ପରେ ବାବା କଥା ଶୁଣିଲେ ତ ମୁଁ ଆସି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଲି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ଯେଉଁ ତାର ଏଣ୍ଟ୍ରି ଇଏଟା ପଏଣ୍ଟଟା ଥାଏ, ଏଇଠୁ ଏ ଯେଉଁ ପାହାଡ଼ ଦେଖାଯାଉଛି, ସେଇଠି ବାବାଙ୍କ ମନ୍ଦିରଟା ଅଛି। ତ ଆମେ ଚାଲିଲୁ। ଆପଣମାନେ ତ ଏବେ ଜାଣିଥିବେ, ମାନେ ଏଇଟା ପ୍ରଥମ ସୋମବାର, ଯେଉଁ ଶ୍ରାବଣ ମାସ ପ୍ରଥମ ସୋମବାର, ସବୁ କାଉଡ଼ିଆ ମାନେ ଜଳ ଢାଳିବା ପାଇଁ ଆସିଥାନ୍ତି ବାବାଙ୍କ ପାଖକୁ। ତ ଆମେ ଏଠି ଗାଡ଼ିଟା ପାର୍କ କଲୁ ଆଉ ଚାଲିଲୁ। ଏ ଦେଖନ୍ତୁ, ଏଠୁ ଯେଉଁ ଚାଲିଲା ବେଳେ ଏଠୁ ଷ୍ଟାର୍ଟ ହେଉଛି ସଫର। କ'ଣ ଉପରକୁ ଉଠିବାର ଅଛି ବାସ୍। ତ ଇଏ ସବୁ କାଉଡ଼ିଆ ମାନେ ପାଣି ଢାଳି ସେ ତାଙ୍କର ରିଟର୍ନ କରୁଛନ୍ତି। ମାନେ ଆମେ ପହଞ୍ଚିଲା ବେଳକୁ 9ଟା 9:30 ହେଲାଣି। ଫିଲାଲି ବହୁତ ସାରା ପଳେଇଲେଣି, ବହୁତ କମ୍ ଲୋକ ଅଛନ୍ତି। ଏସବୁ ସାଇଡ଼୍ର ନଜାରା, ପାହାଡ଼ ଉପରେ ରାସ୍ତା ହେଇଛି। ସାଇଡ଼୍ର ସବୁ କେତେ ମାନେ କେତେ ଡିପ୍, ମାନେ ଗହରିଆ ଜାଗା। ଏସବୁ ନଜାରା ବହୁତ ମାନେ ବହୁତ ଭଲ। ମୁଁ ଫିଲାଲି 4 ବର୍ଷ ତଳେ ହିଁ ଆସିଥିଲି ବାବାଙ୍କ ପାଖକୁ। ବାବାଙ୍କ ଡର ହିଁ ଲାଗିନାହିଁ, ତ ଆମେ କ'ଣ କରିବା? ଏବେ ବାବାଙ୍କ ଡର ଲାଗିଲା। ଆମେ ଫିଲାଲି ଆସି ପହଞ୍ଚିଗଲୁ ମେନ୍ ଇଏର, ଯେଉଁଠୁ ଷ୍ଟାର୍ଟ ହେଉଛି ବାବାଙ୍କ ସିଡ଼ି। ତ ସାଇଡ଼୍ରେ ନଜାରା ଦେଖନ୍ତୁ କେମିତି, ମାନେ ଏବେ ପାଣି ଝରଣା ଟାଇପ୍ରେ ପଡ଼ୁଛି ବାବାଙ୍କ। ଅନ୍ୟ ଟାଇମ୍ରେ ମୁଁ ଯେଉଁ ଟାଇମ୍ରେ ଆସିଛି, ମୋତେ ଏସବୁ ମିଳିନାହିଁ। ତ ଆମେ ଚାଲିଲୁ ସଫର। ଖରା ବି ବହୁତ ଜୋର ଆଜି ହେଉଛି। ଇଏ ସବୁ ଦେଖନ୍ତୁ, ପାହାଡ଼ି ଯେଉଁ ଆମର ଛେଳିମାନେ ଥାଆନ୍ତି, ସେମାନେ ସବୁ ଓହ୍ଲଉଛନ୍ତି। ସେମାନଙ୍କ ନୋଟିସ୍ କରନ୍ତୁ, ସେମାନଙ୍କ ବେକରେ ଗୋଟେ ଠଙ୍ଗ ଠଙ୍ଗ ଗୋଟେ କାଠରେ ଗୁଳା ହେଇଛି ଯେ ଏଇ ଦେଖ ଜିନିଷଟା। ସେ ଜିନିଷ କ'ଣ ଯେ ସେ ହଜିବେ ନାହିଁ କେଉଁଠି। ମାନେ କେଉଁଠି ବି କିଏ ଥିବ, ସେ ସେଠି ଚାଲିବେ, ମାନେ ଆବାଜ ହେବ। ତ ତାପରେ ଆମେ ଆଗକୁ ଚାଲିଲୁ। ଇଏ ସବୁ ଦେଖନ୍ତୁ, କାଉଡ଼ିଆ ମାନଙ୍କର ସବୁ ସେଠି ପାଣି ଆସୁଛି ଝରଣା, ସେଇଠି ଗାଧୁଆ ପାଧୁଆ କରୁଛନ୍ତି। ମାନେ ବହୁତ ଜୋର ପାଣି ଚାଲିଛି। ତ ସେମାନେ ସେଠି ଗାଧୁଆ ପାଧୁଆ ତାଙ୍କର ଚଲେଇଛନ୍ତି। ପାଣି ଢାଳି ସାରିଲେଣି, ଆଉ କ'ଣ କରିବେ? ତ ଆମେ ଆମର ଏମିତି ଚାଲିଛୁ। ସାଇଡ଼୍ ନଜାରା ଇଏ ଦେଖନ୍ତୁ, ମାଙ୍କଡ଼। ସିଏ ତାର ସେଠି ବସିଛି, କଦଳୀ ଗୋଟେ ଖାଉଛି। ଦେ ଆମେ ଚଢ଼ିଲୁ, କେତେ ହାଇଟ୍ ଦେଖନ୍ତୁ। ମାଉସୀ ଜଣକ ଚାଲି ପାରୁନାହାନ୍ତି। ଇଏ ଯେଉଁ ଜାଗା ଦେଖୁଛନ୍ତି, ଏଇଠି ହିଁ ଫାଇନାଲି ବାବା ଅଛନ୍ତି। ଆଉ ଇଏ ସବୁ କାଉଡ଼ିଆ ବାଲା ସବୁ ତାଙ୍କର ଢାଳି, ଯେଉଁ ପାଣି ଢାଳି ସେ ଘଟ ସବୁ ଏଇଠି ଫୋପାଡ଼ିକି ଯାଇଛନ୍ତି। ସବୁ ଚାଲିଛି ଏଇଠି, ବାବାଙ୍କ ପାଖରେ ଚାଲିଛି। ଲୋକଙ୍କର ଲାଇନ୍ ଲାଗିଛି। ଏଇ ଯେଉଁ ଲାଇନ୍ ଦେଖୁଛନ୍ତି, ଏଇଠି ହିଁ ଅଛନ୍ତି, ଯାଉଛନ୍ତି ମାନେ ଲୋକମାନେ ସେଇଠି। ସେଠି ତ ଦର୍ଶନ କରିପାରିବନି, ପାଣି ଇଏ ଅଛି, ସେଠି ଦର୍ଶନ ହିଁ ହୁଏନି, ଯାହା ବାସ୍ ଫିଲ୍ ଟଚ୍ କରିବ। ତ ଚାଲିଲେ ଆମେ ବି, ଆଉ ବାଦ କାହିଁ ପଡ଼ିବା? ଇଏ ଦେଖନ୍ତୁ, ଏ ଯେଉଁ ପିଲାମାନେ ସବୁ, ସେ ସବୁ ଯେଉଁ ଏଠୁ ଦାନ ଇଏରୁ ପଇସା ବଗେରା ଯେଉଁ ଯେଉଁ ଯାଉଛି, ସେ ସବୁ ସେଠି ତାଙ୍କର ଇଏ ନେଉଛନ୍ତି, ଉଠଉଛନ୍ତି। ଏଇ ଯେଉଁ ପାଣି ପଡ଼ୁଛି ଦେଖନ୍ତୁ, ସେଇଠି ଯେଉଁ ଲୋକ, ସେଇ ଜାଗାରେ ହିଁ ବାବା ଅଛନ୍ତି। ତ ସେଇଠି ଆପଣଙ୍କୁ ଟଚ୍ କରିବା, ଆଉ ଜାଗାଟା ଆପଣଙ୍କୁ ଯେତିକି ଦେଖାଯାଉଛି ଯେତିକି ଇଏ, କିନ୍ତୁ ସେତିକି ସହଜ ନୁହେଁ। ମୋର ଓଦା ତ ହେବାକୁ ପଡ଼ିବ। ମୁଁ ତ ଓଦା ହେଇଗଲି ପୁରା। ତ ଫାଇନାଲି ଆମର ବାବାଙ୍କର ବି ଇଏ ହେଇଗଲା, କୃପା ଅଛି। ତ ଏଇ ଜାଗାଟା ଦେଖନ୍ତୁ, ଏଇ ଯେଉଁ ପାଣିଟା ଆପଣ ଦେଖିଲେ, ସେଇଟା ହେଉଛି ସିଧା ଆସୁଛି ବାବାଙ୍କ ପାଖକୁ। ଆଉ ଏ ଗ୍ରାଉଣ୍ଡ ହେଲା, ଭକ୍ତମାନେ ବସିବେ, ବସିକି ଟାଇମ୍ ନେବେ ନିଜ। ତ ଏଇ ଯେଉଁ ଜାଗାଟା ପରେ ମୁଁ ସେ ଜାଗାକୁ, ଏ ଯେଉଁ ପିଲା ଦେଖ ସେଠି ସିଏ ଖେଳୁଛି। ମୁଁ ତାପରେ କ'ଣ କଲି, ମୁଁ ସେ ଜାଗାକୁ ଗଲି। ମୁଁ କହିଲି ଭଲ ଇଏ ହେଇଛି, କିନ୍ତୁ ସେ ଜାଗାକୁ ଯିବା କଥା ନୁହେଁ। ନନା ମନା କଲେ ଯେ ଏଇ ପାଣି ହିଁ ବାବାଙ୍କ ଉପରେ ପଡ଼ି ଯାଉଛି, ତାଙ୍କ ଉପରେ ପଡ଼ି। ତାହେଲେ ଆମେ ସେଠି ଚାଲିଲା ମାନେ ଆମ ଗୋଡ଼ ପାଣି ଯିବ। ତ ଫାଇନାଲି ଆମର ସରିଗଲା ବାବାଙ୍କ ଦର୍ଶନ ଥିଲା, ବାବାଙ୍କ କୃପା। ତ ଆମେ ରିଟର୍ନ କଲୁ। ଇଏ ଦେଖନ୍ତୁ ଆପଣମାନେ, ଯେଉଁ ଉପରୁ ନଜାରାଟା କେମିତି ହେଲା, ପାହାଡ଼ ଉପରୁ ଯେଉଁ ସିଡ଼ି। ଆମେ ତ ତଳୁ ଉଠିଲେ ଆପଣ ଦେଖିଲେ। ଇଏ ଦେଖନ୍ତୁ ଉପରୁ କେମିତି ପୁରା ଯେମିତି ଗଡ଼ିକି, ପୁରା ଏମିତି ସିଧା ଗଡ଼ିକି ଯିବାର ଅଛି। ବଟ୍ ଓହ୍ଲେଇଲା ବେଳେ ବହୁତ ମଜା ହିଁ ମଜା ଲାଗୁଛି, କାରଣ ଚଢ଼ିଲା ବେଳେ ସିନା କଷ୍ଟ ହୁଏ, କିନ୍ତୁ ଓହ୍ଲେଇଲା ବେଳେ ବହୁତ ମଜା ଲାଗେ, କାରଣ କିଛି ବାଧା ନାହିଁ। ଆରାମସେ ଡେଇଁ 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 ଆସିପାରିବ। ମୁଁ ତ ମୋତେ ତ ବହୁତ ଭଲ ଲାଗୁଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ତଳେ। ଦେଖନ୍ତୁ, ବହୁତ ସାରା ଷ୍ଟଲ୍ ବଗେରା ଏଗୁଡ଼ା ସବୁ ପଡ଼ିଥାଏ, ଭୋଗ ରାଗ ଆଉ ସବୁ ଜିନିଷ ବିକ୍ରି। ମୋ ସାଙ୍ଗ ତାର ଜଣେ କାଉଳିଆ ସାଙ୍ଗ ଗୋଟେ, ସେ କ'ଣ ନେବ ସେ ନିଜେ ଡିସାଇଡ଼୍ କରିପାରୁନି, ଏଇଟା ସେଇଟା ସେଇଟା। ତ ସିଏ ଫିଲାଲି ଗୋଟେ ଜଗନ୍ନାଥଙ୍କ ଇଏ ମାନେ ମୂର୍ତ୍ତିଟେ ଆଣିଲା, ଆଉ କ'ଣ ଜିନିଷ ଆଣିଲା। ତ ରହୁଛି, ବାଏ ବାଏ।